ହାଏ ଗାଇସ୍, ୟୁଟ୍ୟୁବ୍ ମୋର ଫ୍ୟାମିଲିଙ୍କୁ, ଫ୍ୟାମିଲିମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ବର୍ତ୍ତମାନ ଏବେ ଆସିଛି ଆମ ଯେଉଁ ବିଲ ଗୁଡ଼ାକ ଅଛି, ଧାନ ବିଲ ଗୁଡ଼ାକ, ସେ ବିଲ ଗୁଡ଼ାକ ଦେଖିବା ପାଇଁ ଆସିଛି, କ'ଣ ହେଇଛି କ'ଣ ନାହିଁ, ଧାନ କେମିତି ହେଇଛି। ସେଇଥିପାଇଁ ମୁଁ ବର୍ତ୍ତମାନ ଧାନ ବିଲ ଦେଖିବା ପାଇଁ ଆସିଛି ଏବଂ ଗୋଟେ ବାଉଁଶ ଟୋଡ଼ା ନେଇକି ଆଇଛି। ଧାନ ଗୁଡ଼ାକ ଯଦି ରାସ୍ତାରେ, ରାସ୍ତା ଆଡ଼କୁ ଅଧିକ ପଳେଇ ଆସିଥିବ, ତାହେଲେ ସେଗୁଡ଼ାକୁ ଜଙ୍କେଇ ଦେବି, ଯେମିତିକି ଧାନ ଗୁଡ଼ାକ ରାସ୍ତାକୁ ଆଉ ଆସିବନି ଏବଂ ଲୋକଙ୍କ ଦେହରେ ବାଜି ଧାନ ଗୁଡ଼ାକ ଯେମିତି ପଡ଼ିକି ନଷ୍ଟ ନ ହୁଏ, ସେଇଥିପାଇଁ ଏମିତି। ଦେଖନ୍ତୁ, ଏଇ ରାସ୍ତା ଆଡ଼କୁ ଏମିତି ଆସିଥିଲେ ମୁଁ ରାସ୍ତାରୁ ସେପଟକୁ ଟିକେ ଆଉ ଟିକେ ଧାନ ବିଲ ଆଡ଼କୁ ଜଙ୍କେଇ ଦେବି। ହେଲେ ଆମର ଯେଉଁଟାକି ଆମ ଗୁଡ଼, ଏବେ ଲୋକମାନେ ଧାନ ବୋହିବେ ନା, ସେଥିପାଇଁ ସମସ୍ତଙ୍କ ଗୋଡ଼ରେ ବାଜିକି ଧାନ ଗୁଡ଼ାକ ଝଡ଼ିଯାଏ ନା, ସେଥିପାଇଁ ଏସବୁ କରାଯାଉଛି। ବର୍ତ୍ତମାନ ମୁଁ ଦେଖେଇବି କେମିତି କରାଯାଇଛି। ମୁଁ ଏମିତି କରିବା ପାଇଁ ଆସିଛି, ଧାନ ଗୁଡ଼ାକ ଏମିତି ଶୋଇବା ପାଇଁ ଆସିଛି। ଦେଖନ୍ତୁ, ଏମିତି ଶୋଇଦେଲେ କ'ଣ ନା ଧାନ ଗୁଡ଼ାକ ଆମର ଗୋଡ଼ରେ ବାଜିବନି ଆଉ ଧାନ ଗୁଡ଼ାକ ନଷ୍ଟ ହେବନି। ନହେଲେ ଏମିତି ଦେଖନ୍ତୁ, ନଷ୍ଟ ହେଇଯାଉଛି ଏମିତି ବାଡ଼େଇ ହେଇ ହେଇ ଗୋଡ଼ ଗୁଡ଼ାକରେ। ସେଇଥିପାଇଁ ମୁଁ ବର୍ତ୍ତମାନ ବାଉଁଶ ଠେଙ୍ଗା ନେଇକି ଆସିଛି ତାଙ୍କୁ ଟିକେ ଶୋଇ ଦେବା ପାଇଁ। ଏ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଲା, ଆପଣମାନେ ବିଲକୁ ଯାଇକି ଏମିତି କଲେ ଯେଉଁ ଧାନ ଗୁଡ଼ାକ ନଷ୍ଟ ହେଇଯାଉଛି, ସେଗୁଡ଼ାକ ନଷ୍ଟ ହେବନି। ସେଥିପାଇଁ ଆପଣମାନଙ୍କୁ, ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।